ନମସ୍କାର ଦର୍ଶକ ବନ୍ଧୁ ଆଜି ଆଉ ଏକ ଶନିବାର ଆଉ ଏକ ଘଟଣା ବହୁଳ ସପ୍ତାହର ଆମେ ଶେଷରେ ପହଞ୍ଚିଛେ ଦର୍ଶକ ବନ୍ଧୁ ଅର୍ଗସର ସମ୍ପାଦକ ଭାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛି ପ୍ରତି ସପ୍ତାହରେ ଅର୍ଗସ୍ରେ ଆମେ କ'ଣ କଲୁ ଆପଣଙ୍କ କଥାକୁ ଓଡ଼ିଶାର ଘଟଣା ଦୁର୍ଘଟଣାକୁ ଓଡ଼ିଶାର ଜନଜୀବନର ସମସ୍ୟାକୁ ଆମେ କେମିତି ଉଠେଇଲୁ ପ୍ରତି ସପ୍ତାହର ଶେଷରେ ମୁଁ ଆପଣଙ୍କ ସାମ୍ନାକୁ ଆସିବି ଆଉ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ମୋର ହିସାବ ଦେବି ଆଉ ଆପଣଙ୍କର ଯାହା ମତ ମନ୍ତବ୍ୟ ଦେବାର ଅଛି ଆମ ଆପଣ ଆମକୁ ପସନ୍ଦ କରିବେ ଅପସନ୍ଦ କରିବେ ପରାମର୍ଶ ଦେବେ ବା ସମାଲୋଚନା କରିବେ ଇଏ ସବୁ ଜଣେ ଦର୍ଶକ ଭାବରେ ଆପଣଙ୍କର ଅଧିକାର ଦର୍ଶକ ବନ୍ଧୁ ଗଣତନ୍ତ୍ରରେ କୁହାଯାଏ যে সোসাইটি যেতে জাগ্রত যেতে জাগরুক সে সোসাইটির বিকাশ সেতে শীঘ্র হুয়ে দর্শক বন্ধু গণতন্ত্র আমি স্বাধীনতাছি অভিব্যক্তি অধিকার দিয়েছে আমি পাঁচ বর্ষরে থাক ভোট দেওয়া যাওচে সরকার বাছুচে সরকার মানে পাঁচ বর্ষ ଚଲେଇବା ପାଇଁ ଦାୟିତ୍ୱ ନେଇଛନ୍ତି ପ୍ରଶାସନ ଏକ ସ୍ଥାୟୀ ବ୍ୟବସ୍ଥା ଭାବରେ ଅଛି କିନ୍ତୁ ଏ ଦେଶର ଏ ରାଜ୍ୟର ସାଧାରଣ ଜନତାଙ୍କର ସମସ୍ୟାକୁ ସମାଧାନ କରିବା ରାଜ୍ୟକୁ ଦେଶକୁ ବିକାଶର ରାସ୍ତାରେ ନେବା ଆଉ ଯେଉଁମାନେ ବିକାଶ ଧାଡ଼ିର ପଛରେ ରହିଯାଇଛନ୍ତି ସେମାନଙ୍କୁ ଆଗକୁ ନେବା ଇଏ ହେଲା ନିର୍ବାଚିତ ସରକାର ଆଉ ପ୍ରଶାସନର କାମ ଯେଉଁ ସମ୍ବିଧାନ ଯେଉଁ ବିଧିବ୍ୟବସ୍ଥା ଆମର ଦେଶକୁ ଚଲେଇବା ପାଇଁ ନୀତି ନିୟନ୍ତ୍ରଣ କରୁଛି ସେ ପ୍ରକ୍ରିୟାରେ ଗଣମାଧ୍ୟମ ଏକ ଅଙ୍ଗ ଆଉ ଗଣମାଧ୍ୟମର ପ୍ରାଥମିକ କାମ ହେଉଛି ତ ଲୋକଙ୍କୁ ସୂଚନା ଦେବା କିନ୍ତୁ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ସମାଜର ସବୁ ବର୍ଗର ଲୋକଙ୍କର ମତ ମନ୍ତବ୍ୟକୁ ବିତର୍କ ଭାବରେ ଠିଆ କରିବା ଆଉ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି সমাজর বিকাশের যে টিকি পছই যাইছি তারিত ভাবে বিকাশ কমিটি পঁচু ইয়ে সবু সরকার মানে তো কুচার প্রশাসন এ দায়িত্ব দিয়ে যাই গ্রাউন্ডরে এইটা কত কার্যকারী হাউছি তাখাইবা হচ্ছে গণমাধ্যমর কাম নেতা মন্ত্রী মানে কোণ কবে অপরাধ কণ হব ব্যবসায় কম হচ্ছে ইয়ে তো ঘটনা দুর্ঘটনা কু আমি দেখাইবু କିନ୍ତୁ ଇଏ ସବୁ ବାହାରେ ଖବରକାଗଜ ଆଉ ଟିଭି କ'ଣ ନେତା ଅଭିନେତା ଆଉ ଅପରାଧୀ ଭିତରେ ସୀମିତ ହୋଇଯିବ ସାଧାରଣ ଲୋକଙ୍କ ପାଇଁ ଟିଭିରେ ଖବରକାଗଜରେ ସ୍ଥାନ କମ୍ ହେଇଯିବ ଦର୍ଶକ ବନ୍ଧୁ ସମୟ ବଦଳୁଛି ଆଗରୁ ସମ୍ପାଦକର ଇଚ୍ଛାରେ ମାଲିକର ଇଚ୍ଛାରେ ଗଣମାଧ୍ୟମ ଚାଲୁଥିଲା ଯେତେବେଳେ ସାମାଜିକ ଗଣମାଧ୍ୟମର ଯୁଗ ଆସିଛି ପ୍ରକୃତ ପକ୍ଷେ ଡେମୋକ୍ରାସିର ଯେଉଁ ମୂଳ ଲକ୍ଷ୍ୟ ଆଉ ମୂଳ ଉଦ୍ଦେଶ୍ୟ ଲୋକଙ୍କୁ ସାମିଲ କରିବା ଇଏ ପ୍ରକ୍ରିୟା ଆହୁରି ତୀବ୍ର ହୋଇଛି ଆଉ ମୋ ଭାଷାରେ ଜଗୁଆଳି ମିଡ଼ିଆର ଯୁଗ ଶେଷ ହୋଇଛି ଆଉ ଆପଣମାନେ ଆପଣମାନଙ୍କ ହାତରେ ଥିବା ମୋବାଇଲ ଫୋନ୍ ଆପଣଙ୍କ ଅସ୍ତ୍ର ସାଜିଛି ଅର୍ଗସ ସପ୍ତାହ ସାରା ମୋବାଇଲ ଫୋନ୍ ମାଧ୍ୟମରେ ଯାହା ଦେଖାଇଛି ମୁଁ ତାର ହିସାବ ଦେବା ପାଇଁ ପ୍ରତି ସପ୍ତାହରେ ଆପଣଙ୍କ ପାଖକୁ ଆସୁଛି ଫୋନ୍ ଦର୍ଶକ ବନ୍ଧୁ ଜଣେ ଭୂପତି ବାବୁ କୋରାପୁଟରୁ ଫୋନ୍ କରିଛନ୍ତି ମୁଁ ଆ ମଝିରେ ମଝିରେ ସପ୍ତାହକର ହିସାବ ଦେବି ଭୂପତି ବାବୁ କ'ଣ କହୁଛନ୍ତି ପ୍ରଥମେ ଶୁଣି ନେବା ପୁଣି ଆମର ଆଲୋଚନାକୁ ଆଗକୁ ବଢ଼େଇବା ଭୂପତି ବାବୁ କୋରାପୁଟରୁ ଫୋନ୍ କରିଛନ୍ତି ଭୂପତି ବାବୁ କୁହନ୍ତୁ आज्ञा भूपति बाबू कोन तू आज्ञा नमस्कार नमस्कार भूपति बाबू मु जिला लक्ष्मीनपुर रो कहतली सर आज्ञा आज्ञा कोन तू मु गडो मैत्री एम्प्लॉय सर मु आज्ञा कहर एम्प्लॉय कोडिंगा माळी बॉक्साइट मैत्री रो एम्प्लॉय सर आज्ञा आज्ञा अमर कोसे बहुत दुर्मित होतु सर हां हां

এ অভিযোগ আপনার সর্বসাধারণের উঠেবাঁ চ নিশ্চিত ভাবে ভূপতি বাবু গণতন্ত্রের শক্তি আপনার হাতের অন আপন কাম করছেন আপনার যদি কাম করনুসারে আপনার সুবিধা যোগাই দেওয়া সে কোম্পানি দায়িত্ব ଆପଣ ଆମ ଫୋରମ୍କୁ ଆସିଲେ ଫୋନ୍ କଲେ ଆପଣଙ୍କ ଫୋନ୍ ନମ୍ବର ଆମ ସହିତ ରହିଲା ଆମ ପ୍ରତିନିଧି ଆପଣଙ୍କ ସହିତ ଯୋଗାଯୋଗ କରିବେ ଗଣତନ୍ତ୍ରର ଶକ୍ତି ହେଉଛି ଯିଏ ବି ନିଜର ସମସ୍ୟା ଉଠାଇବା ପାଇଁ ଚାହୁଁଛି ତାର ଉଠାଇବାର ଅଧିକାର ଅଛି ଗଣମାଧ୍ୟମ ଖାଲି ତାଙ୍କର କଥାକୁ ଟିକେ ବଡ଼ ପାଟିରେ ଉଠାଇବାର ଦାୟିତ୍ୱ ନେଇଛି ଆମେ ଅର୍ଗସ୍ରେ ଯେଉଁମାନେ କାମ କରୁଛୁ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନେ ଯେଉଁ ପ୍ରଶ୍ନ ଉଠଉଛନ୍ତି ତାକୁ ଅଧିକ ଗୁରୁତ୍ୱର ସହିତ ଉଠାଇବା ଆମର ଦାୟିତ୍ୱ ଭୂପତି ବାବୁଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି ଆପଣ ଆମ ଫୋରମ୍ରେ ଯେହେତୁ ଏ ପ୍ରସଙ୍ଗ ଉଠାଇଛନ୍ତି ଆମେ ଆପଣଙ୍କ ଭଳିଆ ଆପଣ ପ୍ରତୀକାତ୍ମକ ହୋଇଥାଇପାରନ୍ତି ଆପଣଙ୍କ ଭଳିଆ ହଜାର ହଜାର ଲକ୍ଷ ଲକ୍ଷ ଭୂପତି ଓଡ଼ିଶା ଏବଂ ସାରା ଭାରତରେ ଥିବେ ଭୂପତି ବାବୁ ଆପଣଙ୍କ ମାଧ୍ୟମରେ आपणको प्रसंग को, को आमे ए प्रतिश्रुति मकु केन्सिङ माध्यमित बाबु अहिले विस्मित बाबू कमस्कार नमस्कार विस्मित बाबु सार चार दिन है पासिचु

মু আজিকা পরে আপ কহ পারি নি কারণ পাঁচ ঠুপিবি যাই নাই এতি খালি ম আপন দ্বারা সুচে দিছি যে যদি মোর কিছু হয়ে যায় কিবা মোর সম্পাদ সভাপতি জেলা সভাপতি হে তালে নিশ্চিত আপনার চ্যানেল মাধ্যমে ম ন্যায় চাইবি যে নিশ্চিত ইয়া এপরাই সম্পূর্ণ গায়ী যেমিতা বালেশ্বর জেলাপাল জেলা বালেশ্বর এসপি রহেশ ওড়িশা সরকার রহমান আর তারপরে আমার মন্ত্রী প্রতাপ যেমা হচ্ছে সে বাবদে আপনার ধ্যান রাখবে କାରଣ ମୁଁ ଭାବୁଛି ଏଇଠି ମୋତେ ବଳିଦାନ ବ୍ୟବସ୍ଥା ପାଇଁ ବଳିଦାନ ବାବୁ ବିସ୍ମିତ ବାବୁ ଆପଣ ଯେଉଁ ଚିନ୍ତା ବ୍ୟକ୍ତ କରୁଛନ୍ତି ମୁଁ ଆପଣଙ୍କ ଚିନ୍ତା ସହିତ ମୋର ସ୍ୱର ମିଳଉଛି ବିସ୍ମିତ ବାବୁ ଆପଣ ଆମରଣ ଅନଶନରେ ବସିଛନ୍ତି ଆପଣ ବାଲେଶ୍ଵର ଜିଲ୍ଲାରେ ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି ଆପଣ ବାହାନଗା ବି ଡ଼ିଓଙ୍କ କିଛି କାର୍ଯ୍ୟପଳା ନେଇକି ପ୍ରତିବାଦ କରିକି ଜିଲ୍ଲାପାଳଙ୍କ ଅଫିସ୍ ସାମ୍ନାରେ ଆମରଣ ଅନଶନରେ ବସିଛନ୍ତି ଦର୍ଶକ ବନ୍ଧୁ ଗଣତନ୍ତ୍ରରେ ପ୍ରତିବାଦ କରିବା ସମସ୍ତଙ୍କର ଅଧିକାର ଯେମିତି ସମସ୍ତଙ୍କର ଅଧିକାର ବିସ୍ମିତ ବାବୁଙ୍କର ମଧ୍ୟ ସମାନ ଅଧିକାର ଅଛି କିଛି ପ୍ରସଙ୍ଗକୁ ନେଇକି ପ୍ରତିବାଦ କରିବା ପାଇଁ ବାହାନଗା ବି ଡ଼ିଓ ଏଣେ ସାମ୍ବାଦିକକୁ ଆକ୍ରମଣ କରିଛନ୍ତି ଏବଂ ବାହାନାଗା ବିଡ଼ିଓ ବାହାନାଗା ଅଞ୍ଚଳର ବିଡ଼ିଓ ଛୁଟିରେ ରହିଛନ୍ତି ତାଙ୍କର ବେଲ୍ ରିଜେକ୍ସନ୍ ହେଇଛି ବୋଲି କୁହାଯାଉଛି ଆଉ ସେ ଛୁଟିରେ ରହିବା କାରଣରୁ ବ୍ଲକ୍ର କିଛି କାମ ହୋଇପାରୁନି ଦର୍ଶକ ବନ୍ଧୁ ଯଦି କିଏ କୌଣସି ପ୍ରସଙ୍ଗକୁ ପ୍ରତିବାଦ କରିକି ପ୍ରଶାସନିକ ଅଧିକାରୀମାନଙ୍କ ଅଫିସ୍ ଆଗରେ ଧାରଣାରେ ବସେ ଗଣତନ୍ତ୍ରରେ ଇଏ ସର୍ବନିମ୍ନ ଆବଶ୍ୟକତା ହେଉଛି ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ବୁଝେଇବା ପାଇଁ ଚେଷ୍ଟା କରିବେ ଯଦି ବିସ୍ମିତ ବାବୁ କହୁଛନ୍ତି ତାଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ କଥାବାର୍ତ୍ତା ବି ହେଉନାହାନ୍ତି ଇଏ ନିଶ୍ଚିତ ଭାବରେ ଦୁଃଖ ଆଉ ଚିନ୍ତାର ବିଷୟ ଯଦି ତିନି ଦିନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ପାଣି ନ ପିଇ ଅନଶନରେ ବସେ ତାର ଶରୀରକୁ କ୍ଷତି ପହଞ୍ଚିବାର ସମ୍ଭାବନା ଅଛି ବିସ୍ମିତ ବାବୁ ପ୍ରତିବାଦ କରିବା ପାଇଁ ଆପଣ ନିଜ ଜୀବନକୁ ବିପନ୍ନ କରୁଛନ୍ତି ମୋର ମତ ଆପଣ ପ୍ରଶାସନିକ ଅଧିକାରୀମାନେ ଆପଣଙ୍କ କଥାକୁ ଶୁଣିବା କଥା ଆପଣଙ୍କ ଯେଉଁ ପ୍ରଶ୍ନ ଉଠାଇଛନ୍ତି ଗଣତନ୍ତ୍ରରେ ଜରୁରୀ ନାହିଁ ଜଣେ ବୁଝେଇ ଦେଇପାରିବ ହୁଏତ ଆପଣ ଯେଉଁ କଥା ପ୍ରଶାସନିକ ଅଧିକାରୀମାନେ ବୁଝେଇବେ ସେ ବୁଝେଇବାରେ ଆପଣ ସନ୍ତୁଷ୍ଟ ନ ହେଇପାରନ୍ତି କିନ୍ତୁ ଗଣତନ୍ତ୍ରରେ ଯଦି କିଏ ପ୍ରତିବାଦ କରିବା ପାଇଁ ବସିଛି ଅଧିକାରୀ କଥା ହେବା ପାଇଁ ଆସିବ ନାହିଁ ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ମୁଁ ଆଶା କରିବି ବାଲେଶ୍ୱରର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେ କଲେକ୍ଟର ହୁଅନ୍ତୁ ଏସ୍ ପି ହୁଅନ୍ତୁ ତାଙ୍କର ପ୍ରତିନିଧିମାନେ ହୁଅନ୍ତୁ ଆସିକି ଯେଉଁମାନେ ଆମରଣ ଅନଶନରେ ବସିଛନ୍ତି ତାଙ୍କ ସହିତ କମ୍ ସେ କମ୍ କଥା ହୁଅନ୍ତୁ ଗୋଟିଏ କଥା ଚିନ୍ତାର ବିଷୟ ବାହାନାଗା ବିଡ଼ିଓ ଯଦି ସରକାରୀ ଛୁଟି ଦିନ ଯେଉଁଦିନ ନୁହେଁ ସେଇଦିନ ପିକନିକ୍ କରିବା ପାଇଁ ଯିବେ ମଉଜ ମଜଲିସ୍ କରିବେ ସାମ୍ବାଦିକ ଫଟୋ ଉଠାଇଲେ ପଥର ମାଫିଆଙ୍କ ସହିତ ମିଶିକି ତାଙ୍କୁ ମାଡ଼ ମାରିବେ ତାଙ୍କ ବିରୁଦ୍ଧରେ କେସ୍ କରିଲେ ମିଛ କାଉଣ୍ଟର ଏଫ୍ଆଇଆର୍ ଦେବେ ମହିଳାମାନଙ୍କୁ ଲଗାଇକି ଆଉ ମହିଳାମାନେ ଯାହା ନାଁରେ ଅଭିଯୋଗ କରିଛନ୍ତି ସିଏ ଥାନା ଆଗରେ ଧାରଣା ଦେଇ ବସିବେ ଆପଣ ବି ଡିଓ ମହୋଦୟ ହାଇକୋର୍ଟରେ ବେଲ୍ ପାଇଁ ଆପ୍ଲାଏ କରିବେ ବେଲ୍ ଆପଣଙ୍କର ରିଜେକ୍ଟ ହେଇଯିବ କିନ୍ତୁ ଆପଣଙ୍କର ଛୁଟି ମଞ୍ଜୁର ହୋଇଯିବ ଆପଣ ଲୁଚିକି କେଉଁଠି ରହିବେ ଇଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଇଏ ପ୍ରସଙ୍ଗ ଚିନ୍ତାର ବିଷୟ ଏ ରାଜ୍ୟର ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଅଭିଯୋଗ ଏଇଥିପାଇଁ ଉଠୁଛି ପ୍ରତାପ ଜେନା ମନ୍ତ୍ରୀ ତା ସହିତ ବାଲେଶ୍ୱର ଜିଲ୍ଲାର ସରକାରୀ ଦଳର କାମକୁ ମଧ୍ୟ ତଦାରଖ କରୁଛନ୍ତି ଲୋକମାନଙ୍କ ମନରେ ସନ୍ଦେହ ଆସୁଛି ଯେହେତୁ ବ୍ଲକର ଦୁର୍ନୀତି ସାମ୍ନାକୁ ଆସିଛି ଆଉ ସେଠି ଜଣେ ପାୱାରଫୁଲ୍ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି କେଉଁଠି ନା କେଉଁଠି ତାଙ୍କର ଛତ୍ରଛାୟା ଥିବା କାରଣରୁ କଲେକ୍ଟର ଆଉ ଏସ୍ ପିଙ୍କ ହାତ ବନ୍ଧା ହୋଇକି ରହିଛି ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ବିସ୍ମିତ ବାବୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ଅନଶନ କରିକି ବସିବା ଇଏ ଆପଣଙ୍କର ନିର୍ଣ୍ଣୟ ମୋର ଅନୁରୋଧ ଆପଣଙ୍କୁ ଆପଣ ଦୁର୍ନୀତି ବିରୁଦ୍ଧରେ ସଂଗ୍ର ସଂଘର୍ଷ କରନ୍ତୁ କିନ୍ତୁ ଆପଣ ଭଲ ଭାବରେ ସୁସ୍ଥରେ ବଞ୍ଚିକି ଆପଣ ସଂଘର୍ଷ କରିପାରିବେ ହଁ ଅନଶନ କରିବା ପ୍ରତିବାଦର ଏକ ବଡ଼ ମାଧ୍ୟମ ଏ କଥା ଏ ଦେଶର ମହାନ ବ୍ୟକ୍ତି ମହାତ୍ମା ଗାନ୍ଧୀ ଆମ ଦେଶବାସୀଙ୍କୁ ଶିଖାଇଛନ୍ତି ଆପଣଙ୍କର ଅଧିକାର ଅଛି କିନ୍ତୁ ମୋର ପରାମର୍ଶ ସଂଘର୍ଷର ରାସ୍ତା ସବୁବେଳେ ନିଜ ନିଜକୁ କଷ୍ଟ ଦେଇକି କରିବା ଆପଣ ଉଚିତ ଭାବୁଛନ୍ତି ମୁଁ ଆଶା କରିବି ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଆପଣଙ୍କ ସହିତ କଥା ହେବେ ଆଉ ଆପଣଙ୍କ ଯେଉଁ କନସର୍ଣ୍ଣ ବ୍ୟକ୍ତ କରିଛନ୍ତି କିଛି ଜରୁରୀ ନାହିଁ ସମସ୍ତେ ସହମତ ହେବେ ହୁଏତ ଜିଲ୍ଲା ପ୍ରଶାସନ ଆପଣଙ୍କ କଥା ମନିପାରେ ବା ଜିଲ୍ଲା ପ୍ରଶାସନର ବୁଝେଇବାରେ ଆପଣ ମଧ୍ୟ ଆପଣଙ୍କର ଅନସନ ଭଙ୍ଗ କରିପାରନ୍ତି ଦେଖିବା ଆଶା କରିବା ପ୍ରଶାସନିକ ଅଧିକାରୀମାନେ ଅଧିକ ଆରୋଗାଣ୍ଟ ହେଇକି ଅଧିକ ନିଜକୁ ଅଲଗା ରଖିବା ଲୋକ ସମସ୍ୟାରୁ ବୋଧହୁଏ ଆମ ଦେଶର ସମ୍ବିଧାନ ଆପଣ ଆମର ବିଧିବ୍ୟବସ୍ଥା ଆପଣମାନଙ୍କୁ ସେ ଦାୟିତ୍ୱ ଦେଇଛି ଲୋକମାନଙ୍କ କଥା ବୁଝିବା ପାଇଁ बाशेश्वर एसपी आउ कलेक्टर आपण आलोचना करें आशा विश्वास मु रखापी सुधाकर बाग रो सुधाकर बाबू कहत सर नमस्कार मु सर्वप्रथम धन्यवाद दूची अर्गस निर्भय भाव गणमा नोटर वेब मीडिया द्वारा

সে মতে আজ পর্যন্ত জল জঙ্গল জমিন পর মঞ্জুরি হইনি বলি কুমার ইয়াডে সরকার আমি আলোচনা কর আলোচনা এই এইভাবে অঞ্চল আদিবাসী অধিষিত অঞ্চল লোক আদিবাসী দলিত লোক যে পছুয়া বর্গ লোক প্রত্রুতি ভকুয়া বনাই রখিচ্ছেন স্যার ইয়া উপরে আমি নিশ্চিন্ত তিন বর্ষ হল প্রত করে আসিছ

সেই স্যার আমি প্রত করছি স্যার সবুলে আহত কৌশি মিডিয়া এখানে এই কার্যের যোগ দৌ না কেবল গোটে অর্গস কু ছাড়দেলে আউ গোপাল ভাই আমার যু কোরাপুট প্রতিনিধি অোপাল পাড়ি স্যার বহুত বড় ভাবে পরবেশন করছেন লাইভ টেলিকাষ্ট হচ্ছে লোক বহু আজ অর্গজ কু সমস্তে মনরে হৃদয় স্যার আ কার্যক্রম আগুয়া কমিটি ভাল হই পার

আপোন কয় লোক শুনিবা নিহাতি আৱশ্যক ওলাই তুমি মধিৰে মুখি কহা উচিত মনে কৰি নাই আপোন আপোন কথা প্ৰাঞ্জল ভাৱেৰে আম দৰ্শক উপস্থাপিত কৰি ধন্যবাদ দিয়ে আমি আপোনাৰ ঠিৰাহু বুলি আপোনাৰ আমাক আনন্দ ব্যক্ত কৰি নিশ্চিত ভাৱে আমি যোন কথা কু ক' মিডিয়া দেখাইব নাহি से प्रसंग प्रसङ्गको देखैवा अर्गस बद्ध बद्धपरिकर कारण अर्गस भुवनेश्वर रु मुख्यमंत्री मुख्यमन्त्री कहिले दिल्ली रु प्रधानमंत्री कन् कहिले सचिवालय भित्रु सेक्रेटरी आ मंत्री माने आउ मन्त्री मेतिक गुरुत्वपूर्ण रो नुहेँ ओडार अभ्यन्तरीण अञ्चल जोटि बिकास अपहञ्च ସେଠିକାର ସାଧାରଣ ଲୋକ କ'ଣ କହୁଛି ସେଇଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଆମେ ବାରମ୍ବାର ସେଇ ପ୍ରସଙ୍ଗକୁ ଆମେ ଆମ ସ୍କ୍ରିନ୍ରେ ଉତ୍ତାରିବା ପାଇଁ ଚେଷ୍ଟା କରିବା ପାଇଁ ଉଦ୍ୟମ କରିଛୁ ଆପଣଙ୍କର ସମସ୍ୟାକୁ ଆମେ ବାରମ୍ବାର ଦେଖାଇଛୁ ଆଗାମୀ ଦିନରେ ଦେଖାଇବାର ପ୍ରତିଶ୍ରୁତି ମଧ୍ୟ ଦେଉଛୁ କାରଣ କୋରାପୁଟର ଲକ୍ଷ୍ମୀପୁରର ସାଧାରଣ ଜନତା ଇଏ ଓଡ଼ିଶାବାସୀ ଆଉ ସେମାନଙ୍କର ସମସ୍ୟା ଭୁବନେଶ୍ୱରରେ ରହୁଥିବା ଲୋକଙ୍କର ମଧ୍ୟ ସମସ୍ୟା କାରଣ ଓଡ଼ିଶାକୁ ଏକ ସୂତ୍ରରେ ବାନ୍ଧିବା ପାଇଁ ଆମେ ଅର୍ଗସ୍ର ନିଷ୍ଠାଫର ଉଦ୍ୟମ ଜାରି ରହିବ ଆଉ ଆପଣ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ତାକୁ ନିଶ୍ଚିତ ଭାବରେ ଆଉ ଥରେ ଆମେ ଉଠାଇବୁ ବିତର୍କ ଗଣତନ୍ତ୍ରରେ ଥରେ କହିକି ରହିଯିବା ବିଷୟ ନୁହେଁ ନିଜ କଥାକୁ ବାରମ୍ବାର କହିବା ପାଇଁ ପଡ଼େ निज कथा को बारंबार उठैबा पड़े आपण भी उठान्तु तो, हमें भी उठैबो से प्रसंग को मंजूदास वीडियो कॉन्फ्रेंसिंग माध्यम रे अछंती मंजू मैडम को हाँ सर नमस्कार नमस्कार मंजू मैडम सर नर्सिंग नर्सिंग ऑफिसर भीम सर पुरलारे अछि कार्यरत आगे आगे एवं स्टेट नर्सिंग ओडिसा नर्सिंग एप्लाई एसोसिएशन जॉइंट सेक्रेटरी अछि

आपण माने काम करु आऊ रोगी आपण आन एक गुरुत्वपूर्ण भूमिका रहीची, जो कथा आपण ओडिसा रो लार्जर सोसय पाखरे देखावा अमर दायित्व अमर जो प्रसारण होऊची सर खुशिब्यक्त करू आपण को अशेष अशेष धन्यवाद सर ଦର୍ଶକ ବନ୍ଧୁ ମଝିରେ ମଝିରେ ମୋତେ ଇଚ୍ଛା ହୁଏ ହିସାବ ଦେବା ପାଇଁ ସପ୍ତାହରେ କ'ଣ କଲୁ ଦର୍ଶକ ବନ୍ଧୁ କଲ୍ ତ ଆସିବା ନେବା ଏହା ଭିତରେ ମୁଁ ଟିକିଏ ସୁଯୋଗ ନେବି ଗୋଟିଏ ଦୁଇ ମିନିଟ୍ ଭିତରେ କିଛି ପ୍ରସଙ୍ଗକୁ ଉଠାଇବା ପାଇଁ ଦର୍ଶକ ବନ୍ଧୁ ଗତ ସପ୍ତାହରେ ଆମେ ଗୋଟିଏ ପ୍ରସଙ୍ଗ ଉଠାଇଛୁ ଯେ ଡେସ୍କରୁ ୱିଙ୍ଗ୍ ହେଇଗଲା କ'ଣ ସମସ୍ୟାର ସମାଧାନ ହେଇଯିବ ଦର୍ଶକ ବନ୍ଧୁ ଓଡ଼ିଶାରେ ଏକ ବଡ଼ ପ୍ରସଙ୍ଗ କେବଳ ପରି ନୁହେଁ ପରି ଭଳିଆ ପାଞ୍ଚ ହଜାରରୁ ଅଧିକା ପିଲା ହଜିଛନ୍ତି ଯେତେବେଳେ ପୋଲିସ କନଫରେନ୍ସ ହେଲା ଅଫିସରମାନଙ୍କର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଉଦ୍ବୋଧନ ଦେଇକି କହିଲେ ପୋଲିସମାନଙ୍କୁ ପରାମର୍ଶ ଦେଲେ ଆପଣମାନେ ମହିଳା ଏବଂ ଶିଶୁ ପ୍ରସଙ୍ଗକୁ ଟିକିଏ ଗୁରୁତ୍ୱ ଦେଇକି କାମ କରନ୍ତୁ ଆଉ ସେ ଘୋଷଣା କଲେ ଓଡ଼ିଶାରେ ମହିଳା ୱିଙ୍ଗ୍ ଖୋଲିବ ପୋଲିସରେ ଦର୍ଶକ ବନ୍ଧୁ ଆ ତା ସହିତ ଯୋଡ଼ିକି ଆମେ ଗୋଟେ ପ୍ରସଙ୍ଗ ଉଠାଇଲୁ ପୂର୍ବରୁ ତ ମହିଳା ଡେସ୍କ ଥିଲା ମହିଳା ଡେସ୍କ ଥିଲା କ'ଣ ପରି ଇସ୍ୟୁ ସେତେବେଳେ ହେଇନଥିଲା ପିହୁ ଇସୁ ହୋଇନଥିଲା ସେତେବେଳେ ଆଶୁ ଇସ୍ୟୁ ହୋଇନଥିଲା ଏମିତି ଯେଉଁ ପିଲା ହଜିଛନ୍ତି ବା ଅପହରଣ ହୋଇକି ମୃତ୍ୟୁବରଣ କରିଛନ୍ତି ତାଙ୍କର ମାମାନେ କାନ୍ଦି କାନ୍ଦିକି ପ୍ରତିବାଦ କରୁଛନ୍ତି ଆମେ ଗଲୁ ଥାନାକୁ ଥାନା ବାବୁ କହିଲା ତୁମେ ନାଟକ କରୁଛ ତୁମ ଘରେ ପିଲାକୁ ଲୁଚେଇ ଦେଇକି ତମେ ଥାନାରେ ଅଭିଯୋଗ କରୁଛ ଇଏ ଯାଜପୁରର ପରିମାଆର ଅଭି ଯାଜପୁରର ପିହ ମାଆର ଅଭିଯୋଗ ପରିର ମାଆକୁ ପିଲାର ଯେଉଁଦିନ ବାର ଦିନ ହେଇଥିଲା ସେଇଦିନ ପରିର ମାଆ ବାପାକୁ ଥାନାରେ ବସେଇକି ଅକଥନୀୟ ଅତ୍ୟାଚାର କରାଗଲା ସେତେବେଳେ କ'ଣ ଥାନାରେ ମହିଳା ଡେସ୍କ ନଥିଲା ଆମେ ଏ ପ୍ରସଙ୍ଗକୁ ଦର୍ଶକ ବନ୍ଧୁ ବିତର୍କିତ କରିଛୁ କାରଣ ଓଡ଼ିଶାରେ ପାଞ୍ଚ ହଜାର ଯେଉଁ ପିଲା ହଜିଯାଇଛନ୍ତି ମିଳୁନାହାନ୍ତି ତା ଉପରେ କାମ କରିବା ପାଇଁ ପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଲେ ପୋଲିସକୁ ପରାମର୍ଶ ଦେଲେ ଯେ ମହିଳା ଶିଶୁ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନିଅ କିନ୍ତୁ ଯେଉଁ ପାଞ୍ଚ ହଜାର କେସ୍ ରହିଛି তা গুরুত্বর সহিত নব নাহি. যে প্রসঙ্গ পরি উঠুছি দোষী কু নিপ্রাই নয়গড় পুলিশ পাঁচ মাস বিতইদেলা দোষী পাখে পচিলা না এসআইটি যে বসিলা যে তদন্ত করুচি পরীর বাপা মা সে তদন্তের সন্তুষ্ট নুহ আথ্য প্রমাণ অভিযুক্ত না এসআইটি আনুছি ସେ ତଥ୍ୟ ପ୍ରମାଣ ବଳରେ ଦୋଷୀ ଯାହାକୁ ଦେଖାଯାଉଛି ତାକୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ ବୋଲି ଏ ରାଜ୍ୟର ବଡ଼ ଆଇନଜୀବୀମାନେ କହୁଛନ୍ତି ଯଦି ଯାହାକୁ ଅପରାଧୀ ବୋଲି ଦର୍ଶାଯାଇଛି ଯଦି ତା ବିରୁଦ୍ଧରେ ଦୋଷ ପ୍ରମାଣିତ ନହୁଏ ଯେମିତି ବେବିନା ବିଷୟରେ ହୋଇଥିଲା ଦୋଷୀ ପ୍ରମାଣିତ କରାଯାଇପାରିଲା ନାହିଁ ଅପରାଧୀ ଖସିଗଲା ବେବିନାକୁ କ'ଣ କିଏ ହତ୍ୟା କରିନଥିଲା ସେତେବେଳେ କ'ଣ ମହିଳା ଡେସ୍କ ଥାନାରେ ନଥିଲା ଆଉ ମହିଳା ୱିଙ୍ଗ୍ ହେଲେ କ'ଣ ପରିବର୍ତ୍ତନ ହେବ କ'ଣ ପାଇଁ ଓଡ଼ିଶାରେ ମହିଳାଙ୍କ ବିରୁଦ୍ଧରେ ଯେତିକି ଅପରାଧ ହେଉଛି ମାତ୍ର ଦଶ ପ୍ରତିଶତ ଲୋକଙ୍କୁ ଦଣ୍ଡବିଧାନ କରାଯାଇପାରୁଛି ଦର୍ଶକ ବନ୍ଧୁ ଇଏ ବଡ଼ ପ୍ରସଙ୍ଗ ଆମେ ଓଡ଼ିଶାର କୋଣ ଅନୁକୋଣରେ ପରି ଭଳିଆ ଯେତେ ଚରିତ୍ର ରହିଛନ୍ତି ତା ସେ ପ୍ରସଙ୍ଗକୁ ଉଠାଇବା ପାଇଁ ଚେଷ୍ଟା କରିଛୁ ସେ ପ୍ରସଙ୍ଗକୁ ଆମେ ଆପଣଙ୍କ ପାଖରେ ବିତର୍କ କରିବା ପାଇଁ ଚେଷ୍ଟା କରିଛୁ ଗତ ସପ୍ତାହରେ ଏ ପ୍ରସଙ୍ଗକୁ ଆମେ ଗୁରୁତ୍ୱ ଦେଇଛୁ ଗୋଟେ ଫୋନ୍ ନେବା ପୁଣି ତାପରେ ଆଲୋଚନା କରିବା ରଘୁନାଥ ବାବୁ କୋରାପୁଟରୁ ଅଛନ୍ତି रघुनाथ बाबू कौन? सर आमे मैत्री कंपनी रो एम्प्लॉई सर आ हमरो से 40 40 टा को ट्रांसफर कर दी छी आगे आगे बिना कारण रे सर आगे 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 लोकल स्टाफ को सब को जमशेदपुर को ट्रांसफर कर दे सर आ से न गले तोमोर नौकरी रो इस्तीफा दे दियो बोल के रघुनाथ बाबू मु विषय बुझी ଯେତେବେଳେ ଓଡ଼ିଶାରେ ମାଇନିଂ ଶିଳ୍ପାୟନର ଯେଉଁ ବିଷୟ ଅଛି ସ୍ଥାନୀୟ ଲୋକଙ୍କୁ ସ୍ଥାନୀୟ ଅଞ୍ଚଳରେ ଚାକିରି ଦେବା ପାଇଁ ସରକାର ଏକ ବ୍ୟବସ୍ଥା କରିଛନ୍ତି ଯଦି ସ୍ଥାନୀୟ ଲୋକମାନେ ଆପଣ କାମ କରୁଛନ୍ତି ଆପଣ ସ୍ଥାନୀୟ ଲୋକ ହୋଇଥିବା କାରଣରୁ ଯେଉଁ କମ୍ପାନୀ କାମ କରୁଛି ଯଦି ଆପଣଙ୍କୁ ହଇରାଣ କରୁଛି ଟ୍ରାନ୍ସଫର୍ କରୁଛି ନିଶ୍ଚିତ ଭାବରେ ଆପଣ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କ ନଜରକୁ ଆଣନ୍ତୁ ଗଣମାଧ୍ୟମ ଭାବରେ ଏ ପ୍ରସଙ୍ଗକୁ ମଧ୍ୟ ଆମେ ଉଠେଇବା ପାଇଁ ଚେଷ୍ଟା କରିବୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦୟନ ବାବୁ ଅଛନ୍ତି ଉଦୟନ ବାବୁ କୁହନ୍ତୁ ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର ମୁଁ ସାର୍ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ପଚାରିବାକୁ ଚାହୁଁଛି ଯେ ଏ ଫାଇଭ ଟି ସରକାରରେ

ଆଜ୍ଞା ଉଦୟନ ବାବୁ ଏଇ ଯେଉଁ ପ୍ରକ୍ରିୟାରେ ଆମେ ଆମେ ତ ଭୁକ୍ତଭୋଗୀ ଆମର ପ୍ରତିନିଧି ଫଟୋ ଉଠାଇଲେ ବି ଡ଼ିଓ ତାଙ୍କର ସହକର୍ମୀମାନେ ସରକାରୀ ଛୁଟି ଦିନ ଯେଉଁଦିନ ନଥିଲା ସେଇଦିନ ଯାଇକି ମଉଜ ମଜଲିସ୍ କରିଲେ ଆଉ ବି ଡିଓ ତାଙ୍କ ସାଙ୍ଗରେ ଥିବା କର୍ମଚାରୀ ଆଉ ପଥର ମାଫିଆମାନେ ଆକ୍ରମଣ କଲେ ଉଦୟନ ବାବୁ ମୋତେ ବିଲକୁଲ ଚିନ୍ତା ନାହିଁ ଆମ ପ୍ରତିନିଧିଙ୍କୁ ରାଗ କରିଲେ ଆଉ ମାଡ଼ ମାରିଲେ ଚିନ୍ତା ଏଇଥିପାଇଁ ହେଉଛି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହେଲେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଡ଼େ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ ଇଏ ବି ଚିନ୍ତାର ବିଷୟ ନୁହେଁ ଉଦୟନ ବାବୁ ଆମ କ୍ୟାମେରା ଭିତରେ ଆମ ରିପୋର୍ଟର ମୋବାଇଲ ଭିତରେ ଯେଉଁ ଚିତ୍ର ଅଛି ସେ ଚିତ୍ର ଯଦି ଆମ ପାଖକୁ ଆସିଯିବ ତାହେଲେ ଆପଣ ନିଶ୍ଚିତ ରହନ୍ତୁ ଜିଲ୍ଲା ପ୍ରଶାସନର ମୁହଁରେ କାଳିବୋଳି ହୋଇଯିବ ପ୍ରସଙ୍ଗ ସାମ୍ବାଦିକକୁ ଆକ୍ରମଣର ନୁହେଁ ପ୍ରସଙ୍ଗ ହେଉଛି ଯେ ଯେଉଁ ବ୍ଲକର ଷ୍ଟାଫ୍ମାନେ ବି ଡିଓ ଦୀର୍ଘ ଦିନ ଧରି ବ୍ଲକ୍କୁ ଆସୁନାହାନ୍ତି ସାଧାରଣ ଲୋକ ତାଙ୍କ କାମ ପାଇଁ ଆସୁଛନ୍ତି ନିରାଶ ହେଇକି ଫେରୁଛନ୍ତି ଏଠି ଜିଲ୍ଲା ପ୍ରଶାସନ ଅଛି ରାଜ୍ୟରେ ସରକାର ଅଛି ସରକାର ଆଉ ଜିଲ୍ଲାର ପ୍ରଶାସନ ଆଖି ବନ୍ଦ କରିକି ଶୋଇଛନ୍ତି ବାଡ଼େଇଥିବା ବି ଡ଼ିଓ କୋର୍ଟରେ ବେଲ୍ ଆପ୍ଲାଏ କରିଲେ ମୋ ପାଖରେ ଯେଉଁ ଖବର ଅଛି ସେ ବେଲ୍ର ଆପ୍ଲିକେସନ୍ଟା ରିଜେକ୍ଟ ହେବା ପରେ ସମ୍ପୃକ୍ତ ବିଡ଼ିଓଙ୍କୁ ଅଧିକା ସମୟ ଛୁଟିରେ ରହିବା ପାଇଁ ପି ଡ଼ିଆର୍ ଡିଏ ଅନୁମତି ଦେଇଛନ୍ତି ଉଦୟନ ବାବୁ ଗୋଟିଏ କଥା ବୁଝନ୍ତୁ ଗଣତନ୍ତ୍ରରେ ପ୍ରଶାସନ ଏଇଥିପାଇଁ ଅଛି ଲୋକଙ୍କର ବିକାଶ କାମକୁ ଆଗକୁ ନେବା ପାଇଁ ସେଠି ସାମ୍ବାଦିକମାନେ ଧାରଣାରେ ବସିଛନ୍ତି ସାମାଜିକ ସଂଗଠନର ଲୋକମାନେ ଆମରଣ ଅନଶନରେ ବସିଛନ୍ତି ଜିଲ୍ଲା ପ୍ରଶାସନ କବାଟ କିଣିକି ବସିଛି ରାଜ୍ୟର ସରକାର ଦେଖି ନ ଦେଖିଲା ଭଳିଆ ହେଉଛନ୍ତି ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ୍ର ସାଧାରଣ ଲୋକମାନଙ୍କ ପାଇଁ ଇଏ ଉତ୍ତର ଦାୟିତ୍ୱ ନା ସରକାରର ନା ପ୍ରଶାସନର ମୁଁ ଯେହେତୁ ସେଥିରେ ଭାଗିଦାର ମୋର ସାମ୍ବାଦିକଙ୍କୁ ମାଡ଼ରୁ ଏ ପ୍ରସଙ୍ଗ ଉଠିଛି ଆମେ ଚାହୁଁନୁ ଆମ ପାଇଁ ବ୍ଲକର ପ୍ରଶାସନ କାମ ଠପ୍ ଆସିଯାଉ ଆମର ଗୋଟିଏ କଥା ସେ ମୋବାଇଲ ଫୋନ୍କୁ ଥରେ ଆମକୁ ଦେଇ ଦିଅନ୍ତୁ ଆଉ ଦେଖିବେ ସେ ମୋବାଇଲ ଫୋନରେ ଯେଉଁ ଶକ୍ତି ଅଛି ରାଜ୍ୟ ସରକାରଙ୍କର ରାଜ୍ୟ ପ୍ରଶାସନର ଜଣେ ପ୍ରଶାସନିକ ଅଧିକାରୀଙ୍କର କାମ କଳା ବଳି ଦେବ ବୋଧ ହୁଏ ସେଇ ଡରରେ ଇଜ୍ଜତ ପଳେଇବ ସେଇ ଡରରେ ଆମ ଫୋନ୍ ଦେଉନାହାନ୍ତି ଅଫିସକୁ ଆସୁନାହାନ୍ତି ଜଣେ ବି ଡ଼ିଓକୁ ଜଣେ କଲେକ୍ଟର ଚାହିଁଲେ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ କ'ଣ ପାଇଁ ହାତ କଲେକ୍ଟରଙ୍କର ବନ୍ଧା ହୋଇକି ରହିଛି ଲୋକମାନେ ହଇରାଣ ହେଉଛନ୍ତି ସରକାରଙ୍କର କାମ ହେଉଛି ଜନମଙ୍ଗଳ କରିବା ଯଦି ଗୋଟିଏ ଜନମଙ୍ଗଳକାରୀ ରାଷ୍ଟ୍ରରେ ଗୋଟିଏ ବ୍ଲକର କାମ ସପ୍ତାହରୁ ଅଧିକ କାଳ ଧରି ଠପ୍ ପଡ଼ିଛି ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ ସରକାର ଆଉ ପ୍ରଶାସନ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଉ ଆଉ ସମାଧାନ କରୁ ବିଜୟ ବାବୁ ଭୁବନେଶ୍ୱରରୁ ଅଛନ୍ତି ଫୋନରେ

ଯେତେବେଳେ ସାମ୍ବାଦିକତା କରିବା ପୂର୍ବରୁ ଗୋଟିଏ ପ୍ରସଙ୍ଗ ଆପଣଙ୍କୁ କହୁଛି ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ହୋଇନଥିଲେ ଇଏ ନବେ ମସିହା ପୂର୍ବର କଥା ସେତେବେଳେ ସେ ଗୋଟିଏ କଥା କହୁଥିଲେ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଶା ଗରିବ ହୋଇ କାହିଁକି ରହିବ ଓଡ଼ିଶାକୁ ଓଡ଼ିଶାର ପ୍ରାଚୁର୍ଯ୍ୟ ଏତେ ଅଛି ସମସ୍ତଙ୍କୁ ରୋଜଗାର ଦେବା ପାଇଁ ଓଡ଼ିଶାର ପ୍ରାକୃତିକ ସମ୍ପଦ ପାଖରେ ଦମ୍ ଅଛି ଓଡ଼ିଶାକୁ ଆଗକୁ ବଢ଼େଇବା ପାଇଁ ପଡ଼ିବ ନବେ ମସିହାରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ହେଲେ ପଞ୍ଚାନବେ ମସିହା ହେଇଗଲା ପଞ୍ଚାନବେ ମସିହାରୁ ଦୁଇ ହଜାର ମସିହା ଜେବି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଯିଏ ବିଜୁବାବୁଙ୍କ ପୂର୍ବରୁ ଦଶ ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ ତାମାନେ ପନ୍ଦର ବର୍ଷ ହେଇଗଲା ଜେବି ପଟ୍ଟନାୟକଙ୍କର ଆଉ ପାଞ୍ଚ ବର୍ଷ ହେଇଗଲା ବିଜୁ ପଟ୍ଟନାୟକଙ୍କର ଇଏ କୋଡ଼ିଏ ବର୍ଷ ଆଉ ନବୀନ ପଟ୍ଟନାୟକଙ୍କର ଆଉ କୋଡ଼ିଏ ବର୍ଷ ସରିକି ଆଉ ପାଞ୍ଚ ବର୍ଷ ହେବାକୁ ଯାଉଛି ଯଦି ଇଏ କୋଡ଼ିଏ ବର୍ଷ ନବୀନ ବାବୁଙ୍କର ପାଞ୍ଚ ବର୍ଷ ବିଜୁବାବୁଙ୍କର ପଚିଶ ବର୍ଷ ଆଉ ପନ୍ଦର ବର୍ଷ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଇଏ ଚାଳିଶ ବର୍ଷ ଇଏ ଚାଳିଶ ବର୍ଷ ଭିତରେ বিকাশ তো যদি হয়েছি ওড়িশ বিকাশ কেউ পঁচিছি তাকু এ পিঠি তর্জমা করবার আবশ্যকতা অবল আমি গর্ব করি সরকার মানে নিজের দায়িত্ব দেই পে না ওড়শার ঐতিহ্য মহান আমি কলিঙ্গ যুদ্ধ জিতি ওডিয়া, জাতি সাধব পুয় ভাব জাভা সুমাত্রা বলি বর্ণীয় যাই কি ধন্য ধান্যে পূর্ণ করিথিলা। আমার খরবেল কণ করিথিলে। আমর কপিলেদ্র দেব কণ করিথিলে আমি গঙ্গারু গোদাবরী জিতি ইয়ে গপ পাই ওড়িয়া যুবকু কষ্ট লাগুছি। লাগুছে হমর ইতিহাস গৌরবশাড়ী থিলা। কিন্তু আমিষ্যৎ কী গৌরবশা হলানা আর উত্তর এ দেশকু ଏ ରାଜ୍ୟକୁ ଶାସନ କରିଥିବା ଲୋକମାନଙ୍କୁ ଦେବା ପାଇଁ ହିଁ ତ ପଡ଼ିବ ଆପଣ ଯେଉଁ ପ୍ରଶ୍ନ ଉଠାଇଲେ ଚାକିରି କ'ଣ ହେଲା ନିଶ୍ଚିତ ଭାବରେ ଦୀର୍ଘ ବର୍ଷ ଧରିକି ଏ ରାଜ୍ୟକୁ ଶାସନ କରୁଥିବା ଲୋକମାନଙ୍କୁ ମୁଁ ତ ଚାଳିଶ ବର୍ଷର ଉଦାହରଣ ଦେଲି ଇଏ ଚାଳିଶ ବର୍ଷର କାଳଖଣ୍ଡ ଆଉ ବିଶେଷ ଭାବରେ ଏ କୋଡ଼ିଏ ବର୍ଷର କାଳଖଣ୍ଡ ଆଜିର ଯେଉଁ ସରକାର ଆଜି ଅଛି कोडिए वर्ष पूरण गरिक पचिस वर्ष आगको जाउँछ आपणको भिया जुवक मु ए प्रश्नर उत्तर सही म दबाई पर्व कि गोटे कथा स्पष्ट ओडार जो अमाप सम्पद प्राकृतिक सम्पद हो सि जल सम्पद हो सि जंगल सम्पद हो आदिवासी म प्रबल जनसंख्या हो परिश्रमी मानव संबल हो हौ ओडिया लोक मैले ସମଗ୍ର ବିଶ୍ୱରେ ବ୍ୟକ୍ତିଗତ ସଫଳତାର ଶୀର୍ଷକୁ ଯାଇପାରୁଛନ୍ତି ଓଡ଼ିଶାରେ ଯେଉଁ ପ୍ରାକୃତିକ ସମ୍ପଦ ଅଛି ଇଏ ପ୍ରାକୃତିକ ସମ୍ପଦର ଯେଉଁ ଦମ୍ ଅଛି ଖାଲି ଭାରତ ନୁହେଁ ସମଗ୍ର ବିଶ୍ୱରେ ଆର୍ଥିକ ଦୃଷ୍ଟିରୁ ଏକ ଆଗୁଆ ରାଜ୍ୟ ଭାବରେ ଭୂଖଣ୍ଡ ଭାବରେ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହେବା ପାଇଁ ଏଥିପାଇଁ ସରକାର କ'ଣ କରିବେ ଗୋଟିଏ ସୋସାଇଟିର ଇଚ୍ଛାଶକ୍ତି ହିଁ ସରକାରଙ୍କୁ କ୍ରିୟାଶୀଳ କରେ ଏ ସୋସାଇଟିର ଇଚ୍ଛାଶକ୍ତିକୁ ହିଁ ଜାଗ୍ରତ କରିବା ପାଇଁ ପଡ଼ିବ ତା ମାଧ୍ୟମରେ ହିଁ ରାଜନୈତିକ ଶକ୍ତି ମୁଣ୍ଡ ନୁଆଇବାକୁ ପଡ଼ିବ ତାକୁ କାମ କରିବା ପାଇଁ କାରଣ ମୁଁ ଏଇଥିପାଇଁ ଉଦାହରଣ ଦେଉଛି ବିଜୁବାବୁଙ୍କର ବିଜୁବାବୁ ବୁଲି ବୁଲି କହୁଥିଲେ ଆମେ ଅମାପ ପ୍ରାକୃତିକ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି ଦରିଦ୍ର କାହିଁକି ରହିବ जो कथा असी दशक र शेष आज एकविंश शताब्दी र दुई दशन्धि पारापे तार उत्तर बाबू को आदर्श रे अनुप्राणित सरकार को दबा हुन्छ त उचित उचित मनकसहरू संतोष बाबू फोन माध्यम अहिले संतोष बाबू कमस्कार नमस्कार नमस्कार संतोष बाबू

ଏଇ ଯେଉଁ ପୁରୀର ବିଭିନ୍ନ ଅଞ୍ଚଳରୁ ଏ ପ୍ରସଙ୍ଗକୁ ଆମେ ଉଠାଇଛୁ ଯଦି ଆମର ପ୍ରତିନିଧି ଯାଇଥିଲେ ଯେଉଁ କାଳୁଚରଣ ବାବୁଙ୍କ କଥା କହୁଛନ୍ତି ବାରମ୍ବାର ଦୁର୍ନୀତି ପ୍ରସଙ୍ଗ ଉପରେ ଆପଣଙ୍କ ଅଞ୍ଚଳର ଅନେକ ପ୍ରସଙ୍ଗକୁ ଉଠାଇଛନ୍ତି ମୁଁ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମରୁ ବାହାରିଲା ପରେ ତାଙ୍କ ସହିତ କଥା ହୋଇଯିବି ଯଦି ଆର୍ ଟି ଆଇ ତଥ୍ୟ ଆଧାରରେ ଆପଣଙ୍କର କିଛି

গোটে গোটে পেট্রোল পম্পখানে মাত্র পচাশ মিটর দূরের বারটা চৌদটা ফাস্টফুড দোকান খোলা যাইছে যা দ্বারা কি ডোমেস্টিক সিলিন্ডর ইউজ হচ্ছে যেটা আমি দুইথর কমপ্লেন্ট দলু কারণ ভুবনশ্বর যেভাবে আমার ঘটনা ঘটিল তাপরে আমি কলু যদি এই পেট্রোল পম পাখে কিছু অঘটন ঘটে সারা কটক বা জীবন বর্তমান বিপদে বারম্বার দুই তিনথর লিখিত দেওয়া এটি কটকর এনফোর্সমেন্ট যে আক্রেটারি অনেক লতাশ্রী বাঘ তা লিখিকি দেওয়াপরে ইয়ে তাঁর যে ଠିକାଦାର ମାନେ ନେଇଛନ୍ତି ଏବଂ ଯିଏ ଗୁଣ୍ଡା ଶ୍ରେଣୀ ବ୍ୟକ୍ତି ତାଙ୍କ ସହିତ ମିଶିକିରି ସଲାସୁତୁରରେ ଏଠି ବେପାରୀଠୁ ପଇସା ଆଦାୟ କରୁଛନ୍ତି ଏହା ଦ୍ଵାରା ଜନସାଧାରଣ ପାର୍କିଂ କରିପାରୁନାହାନ୍ତି ପୋଲିସ ଫାଇନର ଶିକାର ପ୍ରସଙ୍ଗ ଉଠାଇଲେ ପାର୍କିଂର ପ୍ରସଙ୍ଗ ପାର୍କିଂ କୁ ଭଡ଼ା ଆକାରରେ ୟୁଜ କରିବା ଏବଂ ଏସବୁ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆମେ ଅନେକ ସମୟରେ ଅନେକ ସହରାଞ୍ଚଳର ଏଇଭଳିଆ ପ୍ରସଙ୍ଗକୁ ଉଠାଇଛୁ ভূৱনেশ্বৰৰ এই ভৰিয়া প্ৰসংগ কুঠিকি বাৰম্বাৰ এই প্ৰসংগ কুঠাইকি আমি এতিয়া এক নিৰ্ণায়ক মোড পৰ্যন্ত মলৰ পাৰ্কিং ফিজ নেবা প্ৰসংগ কুৰ্ঘি প্ৰসংগ কৰি এষ্টাব্লিছ কৰিছে আৰু তাৰ লাভ লোক মানে আপোন য' কথা কটক চহৰ প্ৰসংগৰে উঠা নিশ্চিত ভাৱেৰে ই প্ৰসংগ আপোনাৰ কহা দ্বাৰা পব্লিক ড'মেনৰে ৰ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆମ ପ୍ରତିନିଧି ଆସନ୍ତାକାଲି ୟା ଉପରେ କାମ କରିବେ ଆପଣଙ୍କ ସହିତ ଯୋଗାଯୋଗ କରିବେ କଟକବାସୀଙ୍କ ସୁରକ୍ଷା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧୁସ୍ମିତା ମ୍ୟାଡ଼ାମ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ମଧୁସ୍ମିତା ମ୍ୟାଡ଼ାମ କୁହନ୍ତୁ ହଁ ହଁ ମୁଁ

गया, गया, आँ तबर, आँ गोटे भी । টাই কলোুনিট মান বর্থ হ ই চাল। । সকার এ কি আ আ আ বি কিছু মা চা আগ বি কিু আমার প্রমসন মিফ ম ম টা মা ইউনিন কমে । তো সেটা ফ্যাসিলিটি কি টেন টোয়েন্টি থার্টি রে দশ কোটি মানে প্রমোশন হব তো আমি চাহুছি কি আমার কন্ট্রাকচুয়াল পিরিয়ড ছ বর্ষ করু না হান্তি তো যাহার যে প্রবলেমটা কি টেন ইয়ার টোয়েন্টি ইয়ার ইয়ার হলে চাকরি যার ছবিশ বর্ষ রে সরি যাউছি সে থার্টি নম্বর প্রমোশন টা না হান্তি হাই স্কেল পে বেসিসটা निश्चित भाव निश्चित भाव मैडम ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ନିଶ୍ଚିତ ଭାବରେ ମୁଁ ଆମର ପ୍ରତିନିଧିଙ୍କୁ କହିବି ଆପଣଙ୍କ ପ୍ରସଙ୍ଗ ସେ ପୂର୍ବରୁ ଉଠାଇଛନ୍ତି ଆପଣ ଯେଉଁ କଥା ଉଠାଉଛନ୍ତି ଯେତେବେଳେ ଆପଣମାନେ କଳା ବ୍ୟାଜ୍ ପିନ୍ଧିକି ପ୍ରତିବାଦ କରିବେ ନିଶ୍ଚିତ ପାଇଁ ଆମ ପାଇଁ ଖବର ତା ମାଧ୍ୟମରେ ଆପଣ କ'ଣ ପାଇଁ କଳା ମାଧ୍ୟମ କଳା ବ୍ୟାଜ୍ ପିନ୍ଧିଛନ୍ତି ତା'ର ବାର୍ତ୍ତା ସରକାରଙ୍କ ପାଖକୁ ଯିବ ସୋସାଇଟି ପାଖକୁ ଯିବ ଆମର ଦାୟିତ୍ୱ ଗଣମାଧ୍ୟମ ଭାବରେ ପ୍ରସଙ୍ଗକୁ ବିତର୍କିତ କରିବା ବିତର୍କିତ ହେଲେ ସରକାର ଆଉ ପ୍ରଶାସନକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୋଟେ ଆହ୍ୱାନ ଆସେ ନିଶ୍ଚିତ ଭାବରେ ଆମେ ଆପଣ ଆପଣଙ୍କ ପ୍ରସଙ୍ଗକୁ ପୂର୍ବରୁ ଉଠାଇଛୁ ଏବେ ମଧ୍ୟ ଉଠାଇବାର ପ୍ରତିଶ୍ରୁତି ଦେଉଛୁ କେନ୍ଦ୍ରାପଡ଼ାରୁ ପାର୍ବତୀ ବେହେରା ପାର୍ବତୀ ମ୍ୟାଡ଼ାମ କୁହନ୍ତୁ ହ୍ୟାଲୋ ନମସ୍କାର ନମସ୍କାର କୁହନ୍ତୁ ପାର୍ବତୀ ମ୍ୟାଡ଼ାମ

ନିଶ୍ଚିତ ଭାବରେ ରାସ୍ତା ନିଶ୍ଚିତ ଭାବରେ ଆମେ ପ୍ରସଙ୍ଗକୁ ଉଠାଇବୁ ମୋର ମନ ଅଛି ବିଲକୁଲ ଆପଣ ଏଇ କାର୍ଯ୍ୟକ୍ରମରେ ପ୍ରଶ୍ନ ଉଠାଇଥିଲେ ମୁଁ ଆମ ପ୍ରତିନିଧିଙ୍କୁ ପଠାଇଥିଲି ସେ ଯିବେ ଆଉ ଆପଣଙ୍କ ପ୍ରସଙ୍ଗକୁ ଉଠାଇବେ ଯଦି ଆପଣଙ୍କର ଦାବି ପରେ ଆମେ ଏ ପ୍ରସଙ୍ଗକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବଡ଼ ପ୍ରସଙ୍ଗ କରିବା ପରେ ପ୍ରଶାସନିକ ଅଧିକାରୀମାନେ ଆପଣଙ୍କ ଦାବି ରଖିଲେ ଆଉ ଆପଣଙ୍କର ଯେଉଁ କାମ ହେଲା ନିମ୍ନମାନର କାମ ହେଲା ଇଏ ତ ଆପଣଙ୍କର ଅଧିକାର ଏ ପ୍ରସଙ୍ଗ ଯେତିକି ଟଙ୍କା ଯାଉଛି ଯେଉଁ ମାନର କାମ ହେବା କଥା ଆପଣଙ୍କ ଅଞ୍ଚଳରେ ସେତିକି ଅର୍ଥରେ ହିଁ କାମ ହେବ ଆଉ ସାଧାରଣ ଲୋକ ଭାବରେ ଆପଣଙ୍କର ପୁରା ଅଧିକାର ଅଛି ସେ କାମର ସମୀକ୍ଷା କରିବା ପାଇଁ ବୋର୍ଡ଼ ଲାଗିଥିବ ସେଠି କେଉଁଠୁ କେତେ ପର୍ଯ୍ୟନ୍ତ ରାସ୍ତା টঙ্কা টা খ তার স্পেসিফিকেসন কোণ আপনার ব্লক অফিসরে তার তথ্য থিব। আপন মানে আপনার মানে যাই কি ব্লকরে বুঝতু কাম খারাপ হচ্ছে কাইকে মান ভালো রেওনা আপন মান ইয়ে পুরা অধিকার আমর দায়িত্ব যে অভিযোগ আপনার করছেন সে অভিযোগ দেখাইবা। মোর পুরা মন অপনকর অভিযোগ শুনিবা শুণবা আমি পুরা দমরে କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଠିଆ ହୋଇକି ଆପଣଙ୍କ ପ୍ରସଙ୍ଗକୁ ଉଠାଇଥିଲୁ ଯଦି ଆମେ ଯେଉଁ ପ୍ରସଙ୍ଗକୁ ଉଠାଇଲୁ ଆପଣଙ୍କର ପ୍ରସଙ୍ଗକୁ ଯଦି ତାକୁ ପ୍ରଶାସନ କାନକୁ ନେଲା ଶୁଣିଲା ଚାପରେ ଆସିଲା କଲା ତାପରେ ଯେଉଁ ଠିକାଦାରକୁ କାମ ଦେଲା ସିଏ ଯଦି ଦିନମ୍ବରୀରେ ପଇସା ଦେଇକି କାମକୁ ଖରାପ କରିଦେବ ତାକୁ ମଧ୍ୟ ସହ୍ୟ କରାଯାଇପାରିବ ନାହିଁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ସେ କାମର ଆମେ ନିଶ୍ଚିତ ଭାବରେ ତର୍ଜମା କରିବୁ ଆପଣଙ୍କ ସାଙ୍ଗରେ ଠିଆ ହୋଇକି ତର୍ଜମା କରିବୁ ପାର୍ବତୀ ଭଉଣୀ ଗୋଟିଏ କଥା ମୁଁ କହୁଛି କାମ କ'ଣ ହେଲା ସେକ୍ରେଟେରିଏଟ୍ ଭିତରୁ ମନ୍ତ୍ରୀ ଆଉ ସେକ୍ରେଟେରୀମାନଙ୍କର ବକ୍ତବ୍ୟ ତ ସମସ୍ତେ ଦେଖାଇବେ କିନ୍ତୁ ଆମେ ଆପଣମାନଙ୍କ ସାଙ୍ଗରେ ଠିଆ ହୋଇକି କାମର ଜନ ଅଡ଼ିଟ୍ କରିବୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆପଣ ଆମ କ୍ୟାମେରା ସାମ୍ନାରେ कहीं खराब हो प्रमाण देखे से रास्ता को देखे आम ओडार लोक मानते वितर्कित करूँ आम निम्न होगापे दायी ताकू आम लोक नजर कामों को आणबू काम को ठीक करने आम आम दायित्व तो निश्चित भावन निश्चित रहू पार्वती भूणी

विचित्र स्थित से मिलर को आसिकी किए बाड़ेलाप भोगुच्च प्रशासन आपण को शुणुना ये चिंतार विषय निश्चित भाव ये प्रसंग आम फोरम्रे आसिक कहले ये तो पब्लिक डोमेन रे ये प्रसंग मु, मु रे, को आमे निश्चित भाव उठ मुंगेर टेक्नोलोजी काम कम करी से

रत्नाकर बाबू केंद्रापडा रोचंती रत्नाकर बाबू कोनते आ गया मैडम ये सने पर से न्यूज़ देख ले आ गया आ गया आयया मैडम तुम कह ना सक ना मोर आसिल हमर सनेपडा घर हमर लखनऊपुर फैलते आगे आगे हमरी भी हमर स्कूल भी बंद कर दे जिन सरकार बंद कर दे नहीं मैं बुझी

ঠিক আছে ঠিক আছে আমার যে টেকনোলোজি কাম করছেন আপনার সহ বিস্তৃত কথা হইযে আপনার কম কে চোধ হয়ে আমাদের ঠিকসে কম্যুনিকেসন হয়ে পারুনি ঠিক ধন্যবাদ আপনার ফোরম কু আসলে আপনার প্রসঙ্গ উঠাইলে স্মৃতি লগ্না আমার প্রতিনিধি যে সামাজিক গণমাধ্যম মাধ্যমে যা মত দিয়েছেন তা পড়া অনেক স্মৃতি লগ্না আমার দর্শক মানে কম মত রাখছেন

दुखर कथा रो दुःखर कथिरु चार ऊज पठाई गोटीमध्ये अर्गस न्यूज एपर्यंत प्रसारण कला नाही आम्ही ज्या करी ताक्यकारी देखा रही सत्यवान महांतर कहवा कथा अनेक प्रतिक्रिया सामना को आसी विनोद कुमार मध्य प्रतिक्रिया रखिंट सत्यजित फगु साहू प्रतिक्रिया रखिंट बाछनी प्रतिक्रिया रखिंट नयगढ़ जिलार परी हत्याकांड घटनार निर्दिष्ट एक गणमाम प्रतिनिधि को, को जितने मड़ है राज्य सरकार तत्परता देखा कार्यानुषान ग्रहण कले कि बालेश्वर जिलार बाहनगां ब्लडीओ अर्गस न्यूज सांबादिकड़ मार घटनार राज्य सरकार कहीं हाथों बांधी बसी चंती कौन कारण हो रही जी? गोटे समरे तत्परता देखो चंती किंतु ऊपर पकड़े तत्परता नहीं ये तांकर प्राथिक्य आसमान का है सत्यजीत पढ़े चंती ओनली सीबीआई इन्वेस्टिगेशन पर केस कहीं के अन्यों गणों मध्यम माने उठो

ইয়ে প্রতিক্রিয়া সামনে আসুছি এবং দিব্যলোচন স্বাই সত্যজিত প্রশান্ত মহানি সরোজ বেহে এমনে সমস্তে অর্গস নিউজ কু ধন্যবাদ খবর প্রসারণ কর এবং লোক খবর দেখাশ পাঠী নিজের কৃতজ্ঞতা জনাইছেন অমরেশ্বর প্রধান দ গ্রেট নিউজ জয় জগন্নাথ আপনার জয় জগন্নাথ তো অনেক প্রতিক্রিয়া সামনাক আসি এবং এ ভিতরে রতিকা কর মধ্য নিজর প্রতিক্রিয়া রকুটি প্রত্যেক মিডিয়া পেড মিডিয়া বলে সে নিজের প্রতিক্রিয়া রকি সেভাবে জুম্রে আপন মানে দেখুতবে সম অফ আওয়ার ভিউর্স কনেকটেড হয়ে আউ বর্তমান আমি কিছু জনক সহ আলোচনা করি সক্ষম হয়েছু আছে জনক সহ যোগাযোগ হয়ে পারিন কিন্তু প্রত্যেকথর আমি চেষ্টা করব সমস্ত সহ যোড় হওয়াপি আপনার অভিযোগ লোকলোচন কু আন ফেরি সঞ্জয় জেনা সাথে ধন্যবাদ স্মৃতি লগ্না আরম্ভি যে যোগুয়াল মিডর যুগ শেষ হয়েছে গণতন্ত্রের সমস্তে উত্তরদায়ী

କ'ଣ ସମସ୍ୟା ଅଛି ଆମ ନଜରକୁ ଆସିନି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ମୁଁ ଏଇଠୁ ବାହାରିବା ପରେ ଯେଉଁ ଯେଉଁମାନେ ପଠାଇଛନ୍ତି ତାକୁ ଦେଖିବା ପାଇଁ ଚେଷ୍ଟା କରିବି ଆଉ ପ୍ରସାରଣ ଯୋଗ୍ୟ ହୋଇଥିଲେ ପ୍ରସାରଣ କରିବା ଇଏ ଆମର ନୈତିକ ଦାୟିତ୍ୱ ଏ ଦାୟିତ୍ୱ ଆମେ ନେବୁ ନିଶ୍ଚିତ ଭାବରେ ଦେଖାଇବୁ ଜଣେ ଦର୍ଶକ କହିଛନ୍ତି ସବୁ ମିଡ଼ିଆ ପେଡ଼୍ ମିଡ଼ିଆ ଦର୍ଶକ ବନ୍ଧୁ ଗଣତନ୍ତ୍ରରେ ସମାଲୋଚନା କରିବାର ପୁରା ଅଧିକାର ଆପଣଙ୍କ ପାଖରେ ଅଛି ଆମେ ଅର୍ଗସ୍ ତରଫରୁ ଆପଣଙ୍କୁ ପ୍ରତିଶ୍ରୁତି ତ ଗୋଟିଏ କଥା ଦେଇପାରିବୁ ଆମେ ସାଧାରଣ ଲୋକଙ୍କର କଥାକୁ ନେଇକି ସାଧାରଣ ଲୋକଙ୍କ ସାଙ୍ଗରେ ଠିଆ ହୋଇକି ଲଢ଼େଇ କରିବୁ ଯଦି ଏଇଟା କରିଲାବେଳେ ଯଦି ଆମକୁ କିଏ ସମାଲୋଚନା କରେ ସେ ସମାଲୋଚନା ପାଇଁ ବି ଆମର ଚିନ୍ତା ନାହିଁ କାରଣ ଆମର ପ୍ରତିବଦ୍ଧତା ଏ ରାଜ୍ୟର ସାଧାରଣ ଲୋକଙ୍କ ସାଙ୍ଗରେ ଅଛି ମୋର ପଚିଶ ବର୍ଷର ସାମ୍ବାଦିକତା ଜୀବନରେ ଓଡ଼ିଶାର କୋଣ ଅଣୁକୋଣକୁ ବୁଲିକି ସାଧାରଣ ଲୋକର ଦୁଃଖ ଆଉ ଦୁର୍ଦ୍ଦଶାକୁ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କ ପାଖକୁ ନେବାର ଯେଉଁ କାମ କରିଛି ଇଏ ମୋ ଜୀବନର ପ୍ରତିବଦ୍ଧତା ଆଉ ଆମେ ଏଠି ଯେଉଁମାନେ କାମ କରୁଛୁ ଅର୍ଗସ୍ରେ ମୁଁ ଆଉ ମୋର ସହଯୋଗୀମାନେ ନା ଆମକୁ ବ୍ୟବସାୟ କରିବାର ଅଛି ନା ମୋତେ କେବେ ରାଜନୀତି କରିବାର ଅଛି ଇଏ ପ୍ରତିଶ୍ରୁତି ସହିତ ଆମେ ଅର୍ଗସ ଆରମ୍ଭ କରିଛୁ ଅର୍ଗସ ସବୁବେଳେ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ ଇଏ ଦୁଇ ଘୋଷବାକ୍ୟ ଆମର ଯାତ୍ରାରେ କେବେ ବି ଆମେ ପ୍ରଥଭ୍ରଷ୍ଟ ହେବୁ ନାହିଁ ଇଏ ପ୍ରତିଶ୍ରୁତି ଆମେ ଆମ ଦର୍ଶକଙ୍କ ପାଖରେ ରଖିଛୁ ଦର୍ଶକ ବନ୍ଧୁ ପରିର ପ୍ରସଙ୍ଗ ହେଲା ଓଡ଼ିଶାରେ ହଜୁଥିବା ପିଲାଙ୍କ ପ୍ରସଙ୍ଗ ହେଲା ଯେଉଁ ପ୍ରସଙ୍ଗ କେହି ଉଠଉନାହାନ୍ତି ଆମେ ସେ ପ୍ରସଙ୍ଗ ଉଠାଇବାର ସାହସ ରଖିଛୁ କାରଣ ଆମେ ସବୁବେଳେ ସତ୍ୟର ସନ୍ଧାନରେ ଅଛୁ କାରଣ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଠିଆ ହୋଇଛୁ ଦର୍ଶକ ବନ୍ଧୁ ସବୁର ସୀମା ଥାଏ ସମୟର ସୀମା ଥାଏ ଗତ ସପ୍ତାହରେ ଗୋଟିଏ ପ୍ରସଙ୍ଗକୁ କେହି ଉଠାଇ ନଥିଲେ ଅସ୍ତରଙ୍ଗ ବ୍ଲକ୍ରେ ଦୁର୍ନୀତି ବିରୁଦ୍ଧରେ ଲଢ଼ୁଥିବା ଜଣେ ଆର୍ଟି ଆଇ କର୍ମୀକୁ ରାଜନେତାମାନେ ମାଡ଼ ମାରିଲେ চৰকাৰ ভিজিলাছক লগাই দুৰ্নীতিক বন্দ কৰিব যোন লোক গ্ৰাছৰুট স্তৰৰে কিৰোচিন দুৰ্নীতিকু উঠাই লোক কিৰোচিন দুৰ্নীতি বিষয়ে আইৰে মাগিব আক্ৰমণ হ'ল তাক অন্য়ানে কাহি চলাই নি সি উত্তৰ দে নেবাবে তাৰ অধিকাৰ আমে জগুৱা মিডিয়া নুহে আমি সাধাৰণ লোকৰ প্ৰসংগটো উঠাইপাই বদ্ধপৰিকৰ ଦର୍ଶକ ବନ୍ଧୁ ସବୁବେଳେ ସମୟର ତ ଗୋଟିଏ ସୀମା ଥାଏ ଗୋଟିଏ ଘଣ୍ଟା ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଉଛି ଆପଣଙ୍କ ସହିତ ସିଧା କଥା ହେଉଛି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଅର୍ଗସ୍ର ଯେଉଁ ଘୋଷବାକ୍ୟ ଆମେ ସବୁବେଳେ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ ଏଥିରୁ ଆମେ ଟିକିଏ ବିଚ୍ୟୁତ ହେବା ନା ହେବୁ ନାହିଁ ଆଉ ଏଇ ଯେଉଁ ଦୁଇଟା କଥା ଆମେ କହିଛୁ ଗୋଟିଏ ସପ୍ତାହରେ କେତେ ତାକୁ କାର୍ଯ୍ୟରେ ପରିଣତ କରିଛୁ ତାର ହିସାବ ନେଇ ମୁଁ ପ୍ରତି ସପ୍ତାହରେ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି ଆଉ ଆପଣଙ୍କର ପୂରା ଅଧିକାର ଅଛି ମୋତେ ପ୍ରଶ୍ନ ପଚାରିବା ପାଇଁ ସମାଲୋଚନା କରିବା ପାଇଁ ଆବଶ୍ୟକ ପଡ଼ିଲେ ଆପଣ ଯେଉଁ ମତ ମନ୍ତବ୍ୟ ଦେବେ ତାକୁ ଆଧାର କରିକି ଯଦି ଆମର କିଛି ଦୋଷ ତ୍ରୁଟି ଅଛି ତାକୁ ସୁଧାରିବାରେ ଆମର ମଧ୍ୟ କିଛି ଆପତ୍ତି ନାହିଁ ଗଣତନ୍ତ୍ରରେ ମତର ଯେତେବେଳେ ଯୁଦ୍ଧ ହୁଏ ସେତେବେଳେ ସତ ବାହାରେ ଆମେ ପକ୍ଷ ନୁହଁ ବା ବିପକ୍ଷ ନୁହେଁ ସାଧାରଣ ଲୋକର କଥାକୁ ଗୁରୁତ୍ୱର ସହିତ ଉଠାଇବା ଆମର କାମ ଏ କାମକୁ ଆମେ ନିଷ୍ଠାର ସହିତ ପାଳନ କରିବୁ ଆସନ୍ତା ସପ୍ତାହରେ ପୁଣି ଥରେ ଦେଖାହେବ ମୁଁ ଆଜି ଆପଣଙ୍କ ପାଖରୁ ରହୁଛି ନମସ୍କାର